ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ। ଜଣେ ଭୁଲ କାମ କରୁଛି ତା ପାଇଁ ଇଏ କାହିଁକି ଭୁଲ କାମ କରିବେ? ଆପଣ କରୁଛନ୍ତି ଭୁଲ, ଆପଣଙ୍କ କଥା ଆପଣଙ୍କର, ଆପଣଙ୍କ ପାଇଁ ମୁଁ ପୁଣି ଭୁଲ କରିବି? ଇଏ ଅସ୍ତ୍ର ତ୍ୟାଗ କରିବାର କାରଣ କୃତାନ୍ତି ମମଗାତ୍ରାଣୀ। ଆପଣ ଦେଖନ୍ତୁ, ଭୀଷ୍ମ ସେଠି ଗୋଟେ ସୁନ୍ଦର କଥା କହିଲେ। କୃଷ୍ଣ ପଚାରିଲେ, କହିଲେ ହେ ପିତାମହ, ଅର୍ଜୁନ ଯଦି ଭୁଲ କଲା ଶିଖଣ୍ଡି ପଛପଟେ ଠିଆ ହେଇକି ଯୁଦ୍ଧ କଲା, ତାହେଲେ ଆପଣ ଅସ୍ତ୍ର ତ୍ୟାଗ କଲେ କାହିଁକି? ନା, ମୁଁ ଏଇଥିପାଇଁ ଅସ୍ତ୍ର ତ୍ୟାଗ କଲି। କେଉଁଥିପାଇଁ? ତମେ ବୁଝେଇ ପାରିବନି କେଶବ, ତମେ ବୁଝେଇ ପାରିବନି କେଶବ। ଗୋଟାଏ ବଂଶକୁ ସୁରକ୍ଷା ଦେବା, ଗୋଟାଏ ବୁଢ଼ା ବାପା ଗୋଟାଏ ବଂଶ ପାଇଁ ତାର କେତେ ତ୍ୟାଗ, ସେ ତ୍ୟାଗ ମିଳିବାରେ କଣ ଆଶା କରେ? କିଛି ଆଜ୍ଞା ଆଶା କରେ ନା, କେବଳ ବଂଶର ଯଶ, ସମ୍ମାନ ଆଉ ମର୍ଯ୍ୟାଦା। ହେଲେ ସେଇ ମର୍ଯ୍ୟାଦା, ସେଇ ଯଶ, ସେଇ ସମ୍ମାନ ସେତେବେଳେ ସେତିକି ବେଳେ ମାଟିରେ ମିଶି ନାହିଁ, ଯେତେବେଳେ ମୋରି ହାତରେ ତିଆରି କରିଥିବା ମୋ ପୁଲା, ମୋ ପୁଅ ହୁଅନ୍ତୁ, ମୋ ଭାଇ ହୁଅନ୍ତୁ, ମୋର କନିଷ୍ଠ ହୁଅନ୍ତୁ ମୋ ବଂଶରେ, ସେମାନେ ଯେତେବେଳେ ପଛପଟେ ଲୁଚିକି ଶତ୍ରୁ ହେଇଯାଆନ୍ତି, ତାଠାରୁ ବଡ ବାଧା ବୋଧେ ଦୁନିଆ ଭିତରେ ଆଉ କେହି ନାହିଁ। ମା କଙ୍କଡ଼ା ଗୋଟେ ଉଦାହରଣ ଦେଲେ, କହିଲେ କଙ୍କଡ଼ା ଧାନ ଗଛ ମୂଳେ ଏ ଚାଷ ଜମିରେ ଆଷାଢ଼ ମାସର ପହିଲି ପାଣି ପଡ଼ୁ ପଡ଼ୁ ସେମାନେ ସବୁ ଟିକି ଟିକି ହେଇକି ଜନ୍ମ ନେଇଥାନ୍ତି, ଆଉ ସେ ଆଷାଢ଼ ମାସର ପହିଲି ପାଣିରେ ଟିକି ଟିକି ହେଇ ଜନ୍ମ ନେଇଥିବା କଙ୍କଡ଼ା ଗୁଡ଼ାକ ଧୀରେ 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 ବଡ଼ ହେଇଯାନ୍ତି। ବଡ଼ ହେଇସାରିବା ପରେ ମା କଙ୍କଡ଼ା ତା ପେଟ ଭିତରେ ସିଏ ମଧ୍ୟ କିଛି ଛୁଆଙ୍କୁ ଧରେ। ଦେଖନ୍ତୁ ସାର୍, କେତେ ସୁନ୍ଦର କଥା କହିଲେ, କହିଲେ ସେଇ ପେଟ ଭିତରେ ରହିଥିବା ଛୁଆ କଙ୍କଡ଼ା ମାନଙ୍କୁ ଇଏ ବଞ୍ଚେଇବା ପାଇଁ, ପେଟ ଭିତରେ ବଡ଼ କରିବା ପାଇଁ ନିଜେ ଖାଦ୍ୟ ସଂଗ୍ରହ କରି ଯାହା ଖାଏ, ମାର ଗର୍ଭ ଭିତରେ ସେ ପିଲାମାନେ ମା ସଂଗ୍ରହ କରୁଥିବା ଖାଦ୍ୟକୁ ବାଣ୍ଟି କୁଟିକି ଖାଇଦିଅନ୍ତି, ଖାଇଦିଅନ୍ତି, ଆଉ ସେ ଖାଦ୍ୟ ଖାଇଲା ପରେ ତାଙ୍କ ଶରୀର ଯେତେବେଳେ ପରିପୁଷ୍ଟ ହେଇଯାଏ, ସେତେବେଳେ ଯେତେବେଳେ ସେ ବଡ଼ ହେଇଯାଆନ୍ତି ଧୀରେ ଧୀରେ, ତାଙ୍କ ପେଟ ବଢ଼ିଯାଏ ବଢ଼ିଯାଏ, ଆଉ ବଡ଼ ହେଇଗଲା ପରେ ମା ପେଟରେ ଯେତିକି ଖାଦ୍ୟ ଆବଶ୍ୟକ ହୁଏ, ଇଏ ମା କଙ୍କଡ଼ା ନିର୍ବୋଧ ଜାଣିନି, ମୁଁ ସେ ସମୟରେ ମୋ ପିଲାଙ୍କୁ ଖାଦ୍ୟ ଯୋଗାଇ ପାରିବି ନାହିଁ, ସେ ଯେତିକି ଖାଦ୍ୟ ସଂଗ୍ରହ କରେ, ପିଲା ପେଟ ବଢ଼ିଗଲା ପରେ ଅଧିକ ଖାଦ୍ୟ ଆବଶ୍ୟକତା ପଡ଼ିଥାଏ, ଆବଶ୍ୟକତା ମୁତାବକ ସେତିକି ଖାଦ୍ୟ ଆଉ ସଂଗ୍ରହ କରିବାର କ୍ଷମତାକୁ ହରାଏ। ଶେଷରେ ମା ପେଟ ଭିତରେ ଥାଇ ଏ ଛୁଆ ଗୁଡାକ ବିଚାର କରନ୍ତିନି, ଆମ ମା ଆମକୁ ଗର୍ଭରେ ଧରି କେତେ କଷ୍ଟ କେତେ ଯନ୍ତ୍ରଣା ଚଳିଛି, ଆଉ ସେଇ କଙ୍କଡ଼ା ଗୁଡାକ ଖାଦ୍ୟର ଅଭାବରେ ଶେଷରେ ସେଇ ମାର ଅନ୍ତ ବୁଜୁଳିକି ଦୁହି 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 ଖାଇ ଦିଅନ୍ତି। ଶେଷରେ ବଡ଼ ବଡ଼ ହେଇଥାଏ ମା କଙ୍କଡ଼ାର ମୃତ୍ୟୁ, ଏଇ ପିଲାଙ୍କ ପାଇଁ ଏତେ ତ୍ୟାଗ କଲା ପରେ ବି ନିର୍ବୋଧ ପିଲା ଗୁଡାକ ତା ଗର୍ଭ ଭିତରେ ବୁଝି ନପାରି ତାର ଅନ୍ତ ବୁଜୁଳିକି ଦୁହି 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 ଖାଇ ମାରି ଦିଅନ୍ତି। ମୁଁ ଶେଷକୁ କଙ୍କଡ଼ା ହେଇଗଲି, ମୁଁ କଙ୍କଡ଼ା ହେଇଗଲି ନା ଅର୍ଜୁନ, କାଲି ପର୍ଯ୍ୟନ୍ତ ସିଧାସଳଖ ମୋ ସହିତ ଯୁଦ୍ଧ କରୁଥିଲା, ବିଶ୍ୱ ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷରରେ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି ହେଇଥିଲା ଜେଜ ନାତି ଭିତରେ ଯୁଦ୍ଧ,
କେହି କାହାକୁ କମ୍ ନୁହଁ। ଆଜି ଇଢ଼ ବଡ଼ ଯୋଦ୍ଧା, ମାଇଚିଆ ପଛପଟେ ମା ପେଟରେ କଙ୍କଡ଼ା ଅନ୍ତ ବୁଜୁଳେଇ ଦୁହିଲା ଭଳି ପଛପଟେ ରହିକି ତୁ ସରସନ୍ଧାନ କରୁଛୁ। ଶତଧିକ ତୋ ବୀରତ୍ୱକୁ, ଆଉ ଶତଧିକ ମୋ ମଣିଷ କରିବା। ତୋ ଭଳିଆ ଜେଦ ହେଇ ନାତିର ଜେଦ ହେବାଟା ମୋ ପାଇଁ ଶତଧିକ। ଅସ୍ତ୍ର ତ୍ୟାଗ କରିଦେଲେ, କହିଲେ, ହେ ଅର୍ଜୁନ, ସର ବର୍ଷା କରି ମୋତେ ସରରେ ଶୁଆଇ ଦିଅ। କେବେ ଏହି ନିୟମରେ ପିତାମହ ଭୀଷ୍ମ ଅସ୍ତ୍ର ତ୍ୟାଗ କଲେ କ୍ଷୟ। ଗୁଣ ବିଶାରଦ ବିବୁଦ ସାମନ୍ତ ଭାରି ଦେଖିବେ ଶ୍ରବଣ। ଯାହା ଯାହା ନ୍ୟାୟମାନ ପଣ୍ଡିତେ ବଞ୍ଚେ ହେଲା ଆଲୋଚନ। ତମେ କଣ ମତେ କହୁଛ ଯେ କି ସେ ଶାନ୍ତି ମୁକ୍ତି ମୈତ୍ରୀର ଗନ୍ତା ଘର ତା ପାଦ ତଳେ ଶରଣ ବସିବି? ନା, ମୁଁ ଦୁର୍ଯ୍ୟୋଧନ, ମୁଁ ପାଦ ତଳେ କାହାର ଶରଣ ବସିବା ଶିଖିନି। କଣ ପାଇଁ? ମୋ ସ୍ୱାମୀମାନଙ୍କୁ ବଳିଦେବି, ସର୍ବସ୍ୱ ଚାଲିଯାଉଛି ବୋଲି, ସର୍ବସ୍ୱ ଚାଲିଯାଉଛି ବୋଲି ଏଇ ଭୟରେ ମୋ ସ୍ୱାଭିମାନଙ୍କୁ, ମୋ ଆତ୍ମ ସ୍ୱାଭିମାନଙ୍କୁ ବଳି ପକେଇବି? ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। କାହିଁକି? ଆହୁରି ଗୋଟେ ଉଦାହରଣ ମୁଁ ଦଉଛି। କହିଲା କଣ ଅରଜୁନି ଲାଗିଲା ସମର କ୍ଷତ୍ରିୟ ଯୁଦ୍ଧେ ଅନ୍ୟାୟ କଲେ। କର୍ଣ୍ଣ ସହିତ ଅର୍ଜୁନର ଯୁଦ୍ଧ ହେଲା। ମୁଁ ସବୁ ଏଇଠି ଶୋଇକି ଦେଖୁଛି, ଠିକ ଅଛି। ଯୁଦ୍ଧର ନିୟମ, ନୀର ସ୍ତ୍ରୀ ସହିତ ଅସ୍ତ୍ର ଧରିଥିବା ପ୍ରତିପକ୍ଷ ଯୁଦ୍ଧ ଆକ୍ରମଣ କରିପାରିବ ନାହିଁ। ଆଜି କରେକ୍ଟ ଠିକ ତ? ନୀର ସ୍ତ୍ରୀ ଅବସ୍ଥାରେ ଥିଲା କିଏ ସେଟା କର୍ଣ୍ଣ? ଯୋଉ ନନ୍ଦିଘୋଷ ରଥରେ କୃଷ୍ଣ ଅଛନ୍ତି, ଭଗବାନ ବ୍ରହ୍ମ, ଯୋଉ ନନ୍ଦିଘୋଷ ରଥରେ କୃଷ୍ଣ ଅଛନ୍ତି, ଅର୍ଜୁନ ଅଛି ରଥି। ଏମିତି ଧୂଳିଣ ବିଦ୍ୟା ପ୍ରୟୋଗ କରି ବାଣ ପ୍ରୟୋଗ କଲା ନନ୍ଦିଘୋଷ, ଦଶ ହାତ ପଛକୁ ଗଲା। ଏବେ କର୍ଣ୍ଣର ବାଣକୁ ଅନୁଭବ କଲା ପରେ କୃଷ୍ଣ ଚିନ୍ତା କଲେ, ଭଲା କିଛି ରଖିବନି, ରଖିବନି, ଅର୍ଜୁନ ଲାଗି କିଛି ନୁହଁ, ସେ ଖତମ କରିଦେବ। ଯାହାର ବାଣ ବାଜିଲା ପରେ ସେ ଆଗ ପ୍ରଥମେ ପରୀକ୍ଷା କରିକି ଦେଖେଇଦେଲା, କହିଲା ମୋ ଠିକ କେତେ ବଡ ଅଛି, ଦେଖ ଦେଖ। ଭଗବାନ କୃଷ୍ଣ ଯୋଉ ରଥରେ ଆଜି ହେଇଛନ୍ତି ସାରଥି, ଯୋଉ ରଥରେ ବ୍ରହ୍ମା ବସିଛି, ବ୍ରହ୍ମା ସେ ରଥକୁ ଦଶ ହାତ ପଛକୁ ଘୁଞ୍ଚେଇ ଦେଲା। ବିଚାର କରୁ ସାର, କମ କଲା କୃଷ୍ଣ କଲେ କଲା ହବନି, ହବନି, ଗୋଟେ କାମ କର ଅର୍ଜୁନ, ଆଜ୍ଞା, ଏମିତି ଗୋଟେ ବାଣ ପ୍ରୟୋଗ କରେ କର୍ଣ୍ଣର ରଥ ଚକୁଟା ମାଟି ତଳେ ବସିବ, ସେୟା କରାଗଲା। ରଥଟା ଚାଲିଲେ ସିନା ଗୋଟେ ରଥ ଯୁଦ୍ଧ କରିବ, ତାହେଲେ କେମିତି ଯୁଦ୍ଧ କରିବ? କର୍ଣ୍ଣ କଲା ରହ ମନା ମାନ ଅର୍ଜୁନ ଗଣ କହି ବୈଷ୍ଣବ ପାଣି, ଗୀତିରାଟ ସରି ଯାଇଛି, ଗଣ କହି ବୈଷ୍ଣବ ପାଣି କଲେ ମନା ମାନ ଅର୍ଜୁନ ତୋତେ ବୁଝାଇ ପାରୁଛି ବିରଙ୍କଲି ଆଜ୍ଞା।
ଅସୁରର ବାଣରେ କର୍ଣ୍ଣର ରଥ ଚକଟା ମେଦିନୀ ଗ୍ରାସ କରିଛି। ଦୁର୍ଯ୍ୟୋଧନ କହୁଛି ମୁଁ ଆପଣଙ୍କ କଥା ମାନିବି, କିଛି ଅସୁବିଧା ନାହିଁ, କିନ୍ତୁ ମତେ ମନକୁ ପାଇଲେ ତ ମନ ମାନିଲେ ତ ଆଚ୍ଛା କର୍ଣ୍ଣର ରଥ ଚକ ମେଦିନୀ ଗ୍ରାସ କରିଛି ସେଥିପାଇଁ କ'ଣ ହେଇଛି ନା ସେ ହାତ ଠାରି ମନା କରୁଛି ହେ ଅର୍ଜୁନ ମୁଁ ନିର ସ୍ତ୍ରୀ ମତେ ଟିକେ ସମୟ ଦେ ରଥଟାକୁ ମୁଁ କାନ୍ଧ ଲଗାଇକି ଉଠାଇ ସାରିଲା ପରେ ମୁଁ ପ୍ରସ୍ତୁତ ହେଇଗଲେ ତାପରେ ତୁ ମୋତେ ସରସନ୍ଧାନ କରିବୁ। କର୍ଣ୍ଣ କହିଦେବା କ୍ଷଣି ଯୁଦ୍ଧ ଅଟକିଲା। କର୍ଣ୍ଣ ରଥକୁ ଟେକୁଅଛି ଏହି ସମୟରେ ସୁଯୋଗ ପାଇଲ କଥା ଭାସିଲେ ଶ୍ରୀ ବସି କହିଲ ହର ଅର୍ଜୁନ ସେ ଖାଲି ରଥ ଉଠେଇ ଦେଲେ ତୁ ସରିଯିବୁ ରେ ତୋ କଥା ଆରେ ଯୋଉ ରଥରେ ମୁଁ ବସିଛି ସେ ରଥ କହିଥିଲେ ସେ ଦଶ ହାତ ପଛକୁ ଫୋପାଡ଼ି ସାରିଲେଣି ସେ ଖାଲି ରଥଟାକୁ ଟିକି ଦେଲା ପରେ ତୁ ଆଉ ପ୍ରାଣ ରହିବ ତୋର ତୁ ଗୋଟେ କାମ କର ଅପେକ୍ଷା କରନା କର୍ଣ୍ଣ ଶୁଣୁଛି କର୍ଣ୍ଣ ଶୁଣୁଛି ସବୁ ଅପେକ୍ଷା କରନା ଏଇ ରଥ ଟେକିବା ଅବସ୍ଥାରେ ସରସନ୍ଧାନ କର ଆଚ୍ଛା ନିରସ୍ତ୍ରୀ ତ ମାଗିବା କଥା ନୁହଁ ନିୟମ ନାହିଁ କର୍ଣ୍ଣ ଆଉ ରଥ କ'ଣ ଟେକିବ କର୍ଣ୍ଣ ଶୁଣିଦେଲା ଯେମିତି କାନରେ ରଥ ଛାଡ଼ି ଦେଇକି ପଳେଇ ଆସିଲା କହିଲା ପ୍ରଭୁ କର୍ଣ୍ଣ ପଳେଇଲା କୃଷ୍ଣଙ୍କ ପାଖରେ ପହଞ୍ଚିଲା କହିଲା କେଶବ ଆଜି ଜାଣିଲି ନା କ'ଣ ଜାଣିଲ ତୁମେ କର୍ଣ୍ଣ ମୁଁ ଯାହା ଭାବୁଥିଲି ଆଜି ଅନୁଭବରେ ଆଣିଲି ନା କ'ଣ ତୁମେ ଭାବୁଥିଲ ନା ମୁଁ ଭାବୁଥିଲି ଯେ ଜଣଙ୍କ ଇଚ୍ଛାରେ ଏ ବିଶ୍ୱ ଚାଲିଛି ସେ ଜଣ କହୁଛନ୍ତି ଆପଣ ଆଜି ଅନୁଭବ କଲେ ଠିକ ସେୟା ନା କ'ଣ ଅନୁଭବ କଲ ଆପଣ ହେଉଛନ୍ତି ଇଚ୍ଛାମୟ ଆପଣଙ୍କର ଇଚ୍ଛା ନାହିଁ କର୍ଣ୍ଣ ବଞ୍ଚିବା ପାଇଁ ଏହା ସ୍ପଷ୍ଟ ଅନୁଭବ ହେଲା ଆପଣଙ୍କର ଇଚ୍ଛା କର୍ଣ୍ଣ ମରୁ ଏବଂ ଅର୍ଜୁନ ବଞ୍ଚୁ ଯଦି ଇଚ୍ଛାମୟ ଚାହୁଁନି କର୍ଣ୍ଣ ବଞ୍ଚିବା ପାଇଁ ତାହେଲେ ସେଠି ବାଡ଼େଇ ପିଠିକା ଯୁଦ୍ଧ କରି କିଲା ବଞ୍ଚୁ ଦେଖନ୍ତୁ କେତେ ସୁନ୍ଦର ମୀମାଂସା ଯଦି ଇଚ୍ଛାମୟ ଚାହୁଁନି କର୍ଣ୍ଣ ବଞ୍ଚୁ ତାହେଲେ କର୍ଣ୍ଣ ବଞ୍ଚି କ'ଣ କରିବ ଦେଖନ୍ତୁ ସାର୍ କହିଲା ମୁଁ ଦିନେ କହିଥିଲି ମୋ ପତ୍ନୀ ପଦ୍ମାବତୀ କବଚ କୁଣ୍ଡଳ ଯେତେବେଳେ ବ୍ରାହ୍ମଣ ବେଶରେ ଆସି ମାଗି ନେଇଗଲା ଇନ୍ଦ୍ର ମୋ ପତ୍ନୀ ପଦ୍ମାବତୀ ମନା କରୁଛନ୍ତି ପଛରୁ କହିଲେ ସ୍ୱାମୀ ଆଜି ମୋ ବାମନୟନ କାହିଁକି ସ୍ଫୁରୁଛି ମୋତେ ବିଲକ୍ଷଣ ଅନୁଭବ ହଉଛି ସବୁଦିନ ଆପଣ ଦାନ ଦିଅନ୍ତି ଆଜି ଦାନ ଦିଅନ୍ତୁ ନାହିଁ କ'ଣ କହିଲା ଛି କାହିଁକି ଓ ଦାନ ଦେଇଦେଲେ ଯଦି କେହି ମାୟାବୀ ଚରିତ୍ର ଆସିଥିବ ମତେ ନେଇକି ଟିକେ ଖାଲରେ ପକେଇଦେବ ମୋ ଜୀବନ ପଳେଇଯାଏ ଯିବାର ସମ୍ଭାବନା ଅଛି ତୁମେ ଯେତେବେଳେ ସ୍ତ୍ରୀ ସ୍ୱାମୀ ବଞ୍ଚି ରହିବା ତୁମ ପାଇଁ ଦରକାର କାହିଁକି ନା ମଥାର ସିନ୍ଦୁର ହାତର ଦୁଇପଟ ଶଙ୍ଖା ପ୍ରତ୍ୟେକ ନାରୀର ଇଏ ହେଉଛି ଆର୍ଯ୍ୟାବର୍ତ୍ତର ଭୂଷଣ ଆଉ କର୍ଣ୍ଣ ପାଇଁ କର୍ଣ୍ଣ ପାଇଁ ସେସବୁ କିଛି ଦରକାର କାହିଁକି କାହିଁକି ବହି ହେଲା କର୍ଣ୍ଣ ଲବେନ୍ଦ୍ର ଗୋଟେ କର୍ଣ୍ଣରୁ ଗୋଟେ ପଦ ଗାଉଥିଲେ ଯୋଉ ପଦ ଗାଇଲେ ତାର ମଜା ଅଛି ଫିଲୋସଫି ଅଛି ଦର୍ଶନ ଅଛି ସେ ପଦ ଗାଇବୁ ନା ବହି ହେଲା କର୍ଣ୍ଣ କବି ଖଣ୍ଡପଡ଼ା ଖଣ୍ଡ ପତର ଦୁର୍ଗର ଗୌରବ ଗାୟକ କେଶରୀ ସ୍ୱର୍ଗତ ଦିବଙ୍ଗତ ଉଦୟନାଥ ରଥ ଶର୍ମା କହିଲା ସୃଷ୍ଟିରେ ଦେଖ ଗ ଦୃଷ୍ଟିରେ ଦେଖ ଗ ଇଏ ସୃଷ୍ଟିରେ କେତେ ଦିନ ଦୃଷ୍ଟିରେ ଦେଖ ଗିଏ ସୃଷ୍ଟିରେ କେତେ ଦିନ ଏ ଗାତ୍ର କାଳର ଭୋଜନ ଥାଳରେ ଏଠି ସର୍ବେ ଆହାର ମାତ୍ର କାଳ କିଣତି ଗଛ ତିଆରି ଗଛ ତିଆରି
ବାବୁଟା ତାର ଅଛି ନା ଇଏ ସଂସାର ଭିତରେ ଯେତେ ଯିବ ଇଏ ସବୁ ଗୋଟା ଖାଦ୍ୟ ଖାଦ୍ୟ କର୍ଣ୍ଣ କହିଲା ଲୋ ପଦ୍ମା ଆର୍ଯ୍ୟାବର୍ତ୍ତର ମୁଁ ହଉଛି କ୍ଷତ୍ରିୟ କିନ୍ତୁ ମତେ ସ୍ୱତଃପୁତ୍ର କରି ଦିଆଯାଇଛି ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ମୁଁ ଦେଇପାରୁନି ବୋଲି ଗୋଟେ କିଛି ସାର୍ଟିଫିକେଟ୍ ମୋ ପାଖରେ ନାହିଁ ବୋଲି ମୁଁ କ୍ଷତ୍ରିୟର ମୋର ତାର ସ୍ୱତଃପୁତ୍ର ହେଇଯାଇଛି ସେ ସାର୍ଟିଫିକେଟ୍ ମୋତେ ମିଳିବ କହୁନି ନ ମିଳୁ କୌଣସି ପ୍ରମାଣପତ୍ରର ଆବଶ୍ୟକତା ନାହିଁ ମୁଁ କ୍ଷତ୍ରିୟ ବୋଲି କିନ୍ତୁ ମୋ କ୍ଷତ୍ରିୟ ଦୃଷ୍ଟିରେ ଦେଖ ମୋ ସୃଷ୍ଟିରେ କେତେ ଦିନ ଇଏ ଯାତ୍ରା ଇଏ ଶରୀର କେତେ ଦିନ ଆଜି ଅଛି କାଲିକି ନଥିବ ଏ ଦେହଟାକୁ ଲୋଭ କରିକି ସେ ଗୋଟା କଣ ଦାନ ମାଗୁଛି ଦେବିନି ଫେରେଇ ଦେବି ଆଉ ଦାନି କର୍ଣ୍ଣ ବୋଲି ପୁରାଣ ଲେଖା ହବ କି ଫେରେଇ ଦେବି ନା କାଳର ଭୋଜନ ଥାଳରେ ସର୍ବେ ଆହାର ମାତ୍ର କେହି ରହିବେ ଏ କେଶବ ଆପଣ ଯେତେବେଳେ ଏ କଥାଟା କହିଲେଣି ଠିକ ଅଛି ମୁଁ ଆଉ କିଛି ଦିନ ପରେ ମରିଥାନ୍ତି ଆଉ କଣ ଆଗକୁ ମୁଁ ରହିଥାନ୍ତି କେ ରହିଛି ଭାବେ ବାସ୍ତବ ବି ଭାବେ ଇଏ ସୁବର୍ଣ୍ଣ ପଗଡ଼ି ଭିଡ଼ିକି ଏଠି ବଞ୍ଚି ନାହାନ୍ତି ସମସ୍ତେ ଯାଇଛନ୍ତି ମୁଁ ଯିବି ହେଲେ କେଶବ ମୋ ଇଚ୍ଛାରେ ମୁଁ ଯାଇଥାନ୍ତି କିନ୍ତୁ ଆପଣଙ୍କ ଇଚ୍ଛା ଯେତେବେଳେ ହେଇଗଲାଣି ଯେ କର୍ଣ୍ଣ ବର୍ତ୍ତମାନ ଏବେ ବଳୁ ଆପଣଙ୍କ ଇଚ୍ଛାକୁ ସମ୍ମାନ ଜଣାଉଛି ଦେଖନ୍ତୁ ଏଭଳି ଚରିତ୍ର ଅଛି ଏଭଳି ଯୁଦ୍ଧ କ୍ଷେତ୍ରରୁ ଯୁଦ୍ଧ କରିବାକୁ ଯାଇଥିବା ଚରିତ୍ର ସେ ଈଶ୍ୱରଙ୍କ ଇଚ୍ଛାକୁ ସମ୍ମାନ ଦେଉଛି ଇଚ୍ଛା ମୋର ଇଚ୍ଛା ଯେତେବେଳେ ନାହିଁ କର୍ଣ୍ଣ ବଞ୍ଚି ରହୁ ତାହେଲେ କର୍ଣ୍ଣ ବଞ୍ଚିବ କାହିଁ ଇଚ୍ଛାମୟ ଯାହାକୁ ବଞ୍ଚିବାକୁ ଚାହୁଁଛି ସିଏ ବଞ୍ଚୁ ଯିଏ ବଞ୍ଚିବା ପାଇଁ ଚାହୁଁ ସିଏ ବରଂ ଚାଲିଯାଉ ଚାଲିଯାଉ ହେ କୃଷ୍ଣ ଏବେ ସେ ଅର୍ଜୁନ ପୋକ କର୍ଣ୍ଣ ନିଷ୍ପତ୍ତି ନେଇଗଲା ଇଚ୍ଛାମୟଙ୍କର ଇଚ୍ଛାକୁ ସମ୍ମାନ ନେଇ ଇଏ ପୃଥିବୀ ପକ୍ଷରୁ ବିଧାନ ଛାତିକି ମୋ ପକ୍ଷକୁ କେଶବ କହିଲେ ଅର୍ଜୁନ ପ୍ରଭୁ ମୁଁ ଭାବୁଛି ତା ମାରିବା ଠିକ ହବନି କିନ୍ତୁ ନ ମାରିଲେ ବି ତମକୁ ଗତି ନାହିଁ ତାହେଲେ କଣ କରାଯିବ କଣ କରାଯିବ ଏଠି ବର୍ତ୍ତମାନ ମୁଁ ଭାବୁଛି ଏଭଳି ଚରିତ୍ରକୁ ମାରିବାକୁ ଭାବୁଛି କିନ୍ତୁ ନ ମାରିଲେ ହେ ସକା ତେମେ ରହିବନି ଅର୍ଜୁନ ବାଣ ପ୍ରୟୋଗ କଲେ କର୍ଣ୍ଣ ଚଳି ପଡ଼ିଲା ଭଗବାନ କୃଷ୍ଣ ସଲାମ କରିଲେ ଏବେ ପିତାମହ ପାପଣ କହନ୍ତୁ କିଏ ସେ ନ୍ୟାୟ ଅନ୍ୟାୟ ଭଲେ ତମେ କହୁଛ ସେ ଶାନ୍ତି ମୁକ୍ତି ମୈତ୍ରୀର ବନ୍ତା ଘର ତ ମୁଁ ତା ପାଖରେ ଶରଣ ବସିବି ନମ୍ବର ଦୁଇ ନମ୍ବର ତିନି କେଉଁ ନ୍ୟାୟ ବେଳେ ବେଲାଳ ସେନର ଶିର କଟାଏ ବେଲାବଳି ଭୀମର ସ୍ତ୍ରୀ ଯୁଦ୍ଧ ଯେତେବେଳେ ଆରମ୍ଭ ହେବା ବେଲାବଳି ଶୁଣିଲା ଦେବୀ ଦତ୍ତଅସ୍ତ୍ର ଦେବୀଙ୍କୁ ଉପାସନା କରିଥିବା ଆପଣ ମାନଙ୍କର ବେଲାବେଳ ସେନକୁ ପଠେଇଦେଲା ପରେ ଯା ବାପାଙ୍କ ସପକ୍ଷରେ ଯୁଦ୍ଧ କରିବୁ ସରିଲା ବାପାଙ୍କୁ ସାହାଯ୍ୟ କରିବୁ ଆସିଲା କିନ୍ତୁ ଏଇ କୃଷ୍ଣ ପରା ଶପଥ କରୁନ ଗୋଟା ବାର ବର୍ଷରୁ ଛୁଆ ବେଲାବେଳ ସେନ ମୁଣ୍ଡ କାଟିଦେଲା ସେ ଦିନକରେ ଯୁଦ୍ଧ ବନ୍ଦ କରିଥାନ୍ତା ତା ମୁଣ୍ଡ କାଟିକି 18 ଦିନ ଲମ୍ବା ଗଲା କେତେ କଥା ପରେ ବି ହେ ପିତାମହ
ଆପଣ ମୋତେ କହନ୍ତୁ। ତାପରେ ବି ମୋର ମୃତ୍ୟୁ ହେଉଛି, ତାପରେ ବି ମୋର ମୃତ୍ୟୁ ହେଉଛି, ମୁଁ ଜାଣିପାରିଲିନି ମୁଁ ମରିଯିବି, ମୁଁ ବଞ୍ଚିପାରିବିନି କାହିଁକି ତା କାରଣ ନା ଆପଣ ଦୋଷେ ପ୍ରାଣୀ ମୋରେ ଏଠି ବ୍ୟାଧି ଯେ ସନେ କହଳେ ବରେ ବ୍ୟାଧି ଯେ ସନେ କହଳେ ବରେ ବ୍ୟାଧି ଯେ ସନେ କହଳେ ବରେ ଏଠି ନିଜ ଦୋଷରୁ ଆଜ୍ଞା ମଣିଷ ମରେ। ମତେ ବଦ ଖାଇବାକୁ ମନା କରାହଉଛି, ମୁଁ ଯଦି ନ ମାନିବି ପିଇବି ମରିବିନି, ଆପଣ ବିଚାର କରୁ କହିଲେ ହେ ଦୁର୍ଯ୍ୟଧନ, ଆଜି ତୋର ମୃତ୍ୟୁର କାରଣ ହଉଛି ଏଇଆ ଯେ ଜେନ ଜେନ ଶରୀରେଣ ଯତ୍ ଯତ୍ କର୍ମ କର ଦ୍ୱିଜ ତେଲ ତେଲ ଶରୀରେଣ ତତ୍ ତତ୍ ଫଳ ମୋ ପାଶ୍ରିୟ। ଭୀମ ଆଜି ଜାନୁକୁ ବାଡ଼େଇଛି, ସେ ଜାନୁ ହଉଛି ତୋ ଶରୀର ଭିତରେ ଅପରାଧ, କାହିଁକି ଯଦି ଗୋଟେ ନୈଷ୍ଟିକ ବ୍ରାହ୍ମଣକୁ ଆଜ୍ଞା ଆପଣ ପଦାଘାତ କରିବେ ତାହେଲେ ସେ ବ୍ରାହ୍ମଣ ଅଭିଶାପ ତୋର ଯୋଉ ପାଦରେ ତୁ ମାରିଲୁ ସେ ପାଦଟା ତୋର ବଳିତ ପୁଷ୍ଟ ହେଇଯିବ, ହେଇଯିବ ହେଇଯିବ, ଏଇଟା ଅନୁଭବରେ ଆମେ ଆଣିଛୁ ଆଜ୍ଞା। ତାହେଲେ ଶରୀରର ଯୋଉ ଯୋଉ ଅଙ୍ଗ ଆଜ୍ଞା ଦୋଷୀ ହେଇଯାଏ ସେଇ ସେଇ ଅଙ୍ଗ ଉପରେ ତାର ପ୍ରଭାବଟା ପଡ଼ିଥାଏ। ତେଣୁ ତୁ ସେୟା କରିଥିଲୁ, ଦ୍ରୌପଦୀ ଗାଡ଼ିକି ଜାଲରେ ବସେଇବା ପାଇଁ ନିଷ୍ପତ୍ତି ନେଇଥିଲୁ, ତେବେ ସେ ଦ୍ରୌପଦୀକୁ ବସେଇବା ଅପରାଧରେ ଆଜି ଭୀମ ଜାଲକୁ ବାଡ଼େଇ ଦେଇଛି, ଯୁଦ୍ଧର ଅବସାନ ସମୟ, ଏଠି ନିୟମକୁ ଦେଖାଯିବ ନାହିଁ। ଏଇଥିପାଇଁ ଯେତେବେଳେ ମଣିଷ ତାର ଧର୍ମଠାରୁ ବହୁତ ଦୂରକୁ ଚାଲିଯାଏ, ଧର୍ମର ବାରବନ୍ଧକୁ ଡେଇଁ ଅନେକ ଦୂରକୁ ଚାଲିଯାଏ, ସେତେବେଳେ କୌଣସି ନୀତି ନିୟମର ଆବଶ୍ୟକତା ନଥାଏ। ସମାଜର ଯିଏ କ୍ଷତି କରେ, ସାମାଜିକ ବ୍ୟବସ୍ଥାକୁ ଯିଏ ଭୁଷୁଡ଼ାଇ ଦିଏ, ସେତେବେଳେ ଆଜ୍ଞା ଆପଣମାନଙ୍କର ମୁଖ୍ୟମନ୍ତ୍ରୀଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ କୁହନ୍ତୁ ଏନକାଉଣ୍ଟର କରିଦେବେ ଆଜ୍ଞା, ହେଲା ନାହିଁ ସେଭଳି ଅପରାଧୀ ବଞ୍ଚିଲେ ଏ ସମାଜ ବଞ୍ଚିବ ନାହିଁ। ତଥାପି ଏ କେଶବ ମୋର ମୁକ୍ତି କେମିତି ହବ? ଭଗବାନ କୃଷ୍ଣ ଆଶୀର୍ବାଦ କରିଦେଲେ ଦୁର୍ଯ୍ୟୋଧନ ବୈକୁଣ୍ଠ ଗଲା ବ୍ରହ୍ମ ଅଙ୍ଗରେ ଲୀନ ହେଲା ବୋଲି ବାବୁ ପୁରାଣ କଥା କହିଲା ସତ୍ୟ ଯୁଗରେ ଯେତେ ମୃତ ପ୍ରମତ ମତ ଏ ସମସ୍ତ ଦୁଷ୍ଟ ନରପତି ସେହିମାନେ ପରା ଏଇଭଳି କାମ କରି ମୁକ୍ତି ପାଇଛନ୍ତି। ଦେଖନ୍ତୁ ଆଜ୍ଞା, ତେବେ ଆମେ ଦୁର୍ଯ୍ୟୋଧନ ଭଳିଆ ଦୁଷ୍ଟାମୀ କରିପାରିବା ନାହିଁ, ଆମେ କଂସ ଭଳିଆ ଦୁଷ୍ଟାମୀ କରିପାରିବା ନାହିଁ, ଆମେ ରାବଣ ଭଳିଆ ଦୁଷ୍ଟାମୀ କରିପାରିବା ନାହିଁ, ଆମେ ଯେଉଁ ଚୁଟୁଲୁ କୁଟୁଲାରେ ଦୁଷ୍ଟାମୀ କରୁଛେ ଏଗୁଡ଼ାକ ଦୁଷ୍ଟାମୀ ଖାତାକୁ ଯାଇପାରୁନି। ଯଦି ଦୁଷ୍ଟ ହେବେ ତାହେଲେ କଂସ ଭଳିଆ ହୁଅନ୍ତୁ, ରାବଣ ଭଳିଆ ହୁଅନ୍ତୁ, ଦୁର୍ଯ୍ୟୋଧନ ଭଳିଆ ହୁଅନ୍ତୁ। କାହିଁକି ଆଜ୍ଞା, କାହିଁକି କଥା କହୁଛି, ଗୋଟାଏ ପଦ ଶେଷ ଗୀତ ମନେ ପଡ଼ିଯାଉଛି, ସମୟ ଇସାରା ଦେଲାଣି, ଏବେ ବର୍ତ୍ତମାନ ପାଣିକି ବିଶ୍ରାମ ଦେବା। ତେବେ ଆପଣମାନଙ୍କର ନୟାଗଡ଼ ଜିଲ୍ଲାର କବି ଭାଗବତ ପ୍ରଧାନ ମହୋଦୟ କ'ଣ କହିଲେ, ଈଶ୍ୱରଙ୍କ ପାଖକୁ ଗୋଟେ ଚିଠି ଲେଖିଲେ, ସେ କହିଲେ ହେ ଈଶ୍ୱର ମୁଁ ଆପଣଙ୍କ ପାଖକୁ ଗୋଟେ ଚିଠି ଲେଖୁଛି। ଆପଣ କେବେ ଭଗବାନଙ୍କ ପାଖକୁ ଚିଠି ଲେଖିଛନ୍ତି? ତୁ ଲେଖିଲୁ? ଆଚ୍ଛା, ଈଶ୍ୱରଙ୍କ ପାଖକୁ ଗୋଟେ ଚିଠି ଲେଖିଲେ, ଶ୍ରୀଯୁକ୍ତ ଶ୍ରୀଯୁକ୍ତ ବୈକୁଣ୍ଠ ନାୟକ, ଶ୍ରୀଯୁକ୍ତ ଶ୍ରୀଯୁକ୍ତ ବୈକୁଣ୍ଠ ନାୟକ, ଜଣାଉଛି ଶେଷ ପ୍ରଣତି କି, ଜଣାଉଛି ଶେଷ ପ୍ରଣତି କି, ଆହେ ଜଣାଉଛି ଶେଷ ପ୍ରଣତି କି, ଜଣାଉଛି ଶେଷ ପ୍ରଣତି କି, ଦୋକାନରୁ ଡାକି ଡାକି ବୋଲି ଛତି ନ ଶୁଣିଲ ମୋର ଆପତ୍ତି କି, ହେ ଜନ ଜନ ହେ ଜନ ଜନ ହେ ଜନ ଜନ ମୋ ଚିଠି ମର୍ମକୁ ଘର ଘେନ ହେ ଜନାଧନ। ଦେଖନ୍ତୁ ଆଜ୍ଞା, କହିଲେ ଶ୍ରୀଯୁକ୍ତ ଶ୍ରୀଯୁକ୍ତ ବୈକୁଣ୍ଠ ନାୟକ, ଜଣାଉଛି ଶେଷ ପ୍ରଣତି କି, ଟୋକା ଦିନୁ ଟୋକା ପକାଇ ପକାଇ କେବେ ମୋ ଆତ୍ମ ଚିତ୍କାରକୁ ଆପଣ ଶୁଣିନାହିଁ, ହେଲେ ଆଜି ନ ଶୁଣିବା ପରେ ମୁଁ କ'ଣ କଲି, ଭକତ ହୋଇ ମୁଁ ଡାକିବିନି ତୋତେ, ଆସ ଆସ ପ୍ରଭୁ ତାରିବାକୁ, ଆସ ଆସ ପ୍ରଭୁ ତାରିବାକୁ, ଏବେ ଆସ ଆସ ପ୍ରଭୁ ତାରିବାକୁ, ଭକତ ହୋଇ ମୁଁ ଡାକିବିନି ତୋତେ, ଆସ ଆସ ପ୍ରଭୁ ତାରିବାକୁ, ଆସ ଆସ ପ୍ରଭୁ ତାରିବାକୁ, ରାକ୍ଷସ ହେବି ମୁଁ ଦେଖିବି କେମିତି ନ ଆସିବ ମୋତେ ମାରିବାକୁ, ହେ ରମାଧବ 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 ଅଳସୁଆ ପଣ ଜଳାଯିବ, ହେ କଶ ପାଇଁ ଆଉ ଅଳୁସ୍ୱାମୀ ରହିଲା କି, ରାବଣ ପାଇଁ ଆଉ ଅଳସୁଆ ରହିଲା କି, ନାଇଁ ନାଇଁ, ଦୁର୍ଯ୍ୟୋଧନ ପାଇଁ ଅଳସୁଆ ରହିଲା କି, ନାଇଁ ନା। ଦେଖନ୍ତୁ ଆଜ୍ଞା,
ଭକତ ହୋଇ ମୁଁ ଡାକୁଥିଲି ତତେ ରଖ ରଖ ପ୍ରଭୁ ତାରିବାକୁ, ଆଶା ଆସ ପ୍ରଭୁ ତାରିବାକୁ, ଆସିଲନୁ ରାକ୍ଷସ ହୋଇ ମୁଁ ଦେଖିବି କି ମୋତେ ଗୁଣବାସୀ ମୋତେ ମାରିବାକୁ, ତମ ହାତରେ ତାରିବା ମାରିବା ଦିଟା ବେକାର ଅର୍ଥ ହେ ରମାଧବ ତମ ଅଳସୁଆପଣ ଜଣାଯିବ। କୃଷ୍ଣ ହାରିଗଲେ ଦୁର୍ଯ୍ୟୋଧନ ଜିତିଲା ଇଏ କଥା ପୁରାଣେ ରହିଲା। ଏବେ କୌରବ ବଂଶ ବୁଡ଼ିଗଲା ପରେ ସେମାନଙ୍କର ଇଏ ଛଅ ବଂଶ କେମିତି ମୁକ୍ତି ହୋଇବେ ହେଲା। ଗାନ୍ଧାରୀ ପଚାରିଲ ସବୁ ସରିଗଲା ରାଜା ହେଇଗଲେ କିଏ ସିନା ଯୁଧିଷ୍ଠିର। ଗାନ୍ଧାରୀ ପଚାରିଲା କହିଲା ମୋ ପିଲାମାନଙ୍କୁ ଯେମିତି ତୁ ସବଂଶକୁ ଧ୍ୱଂସ କରିଛୁ ମାରିଛୁ ମୁଁ ତତେ ଅଭିଶାପ ଦେଉଛି। ତତେ ଅଭିଶାପ ଦେଉଛି ମୁଁ ବଞ୍ଚିଥାନ୍ତା ମୋ ବଂଶ ଯେମିତି ନାଶ କରିଦେଲୁ ତୁ, ମୁଁ ଯଦି ପ୍ରକୃତ ନୀତିନିଷ୍ଠ ଜୀବନ ପରିଚର୍ଯ୍ୟା ଭିତରେ ଗତି କରୁଥିବି ଆର୍ଯ୍ୟବର୍ତ୍ତର ଗୋଟେ ମହିଳାସୀ ସମ୍ମାନୀୟ ମହିଳା ହେଇଥିବି ସତୀ ନାରୀ ହେଇଥିବି ତାହେଲେ ମୁଁ ଅଭିଶାପ ଦଉଛି ତୋ ବଂଶ ତୋରି ହାତରେ ଧ୍ୱଂସ ହବ। ନିଜ ହାତରେ ଯଦୁ ବଂଶ ଧ୍ୱଂସ ହେଲା ଗାନ୍ଧାରୀ ଅଭିଶାପ ଫଳିଲା। କିନ୍ତୁ କୃଷ୍ଣ କହିଲେ କହିଲେ ମା ହବ ହବ କାହିଁକି ହବ ନା ମୁଁ ଯେତେବେଳେ ମର୍ତ୍ତ୍ୟ ଛାଡ଼ିବି ସେତେବେଳେ କ'ଣ କାହାକୁ ରଖିକି ଯିବି କି? ମୁଁ ପୁଣି ଯିବି ନିଜ ପୁରୀ ଏ ମହି ଦିଶି ବହତ ସିରି ମହି ଦିଶି ବହତ ସିରି ମହି ଦିଶି ବହତ ସିରି କାହାରିକି ମୁଁ ଛାଡ଼ିବି ନାହିଁ ସମସ୍ତଙ୍କୁ ଧ୍ୱଂସ କରିବି ମୁଁ କାହିଁକି ଧ୍ୱଂସ କରିବି ସମସ୍ତଙ୍କୁ କହିବି ଏଟା ଗାନ୍ଧାରୀ ଅଭିଶାପରେ ସବୁ ମରିଗଲେ ସବୁରି ସଙ୍ଗେ ସଙ୍ଗ ହୋଇ ସେ କାହାରି ସଙ୍ଗେ କୃଷ୍ଣଟି କିଛି ଅଳିଆ ଅଛି ଆଜ୍ଞା ଶେଷ ଜୀବନ ପର୍ଯ୍ୟନ୍ତ କେଉଁଠି କିଛି ଦୋଷ କିଏ ବାହାର କରିବେ ହେଲା ଏମିତି କିଏ ଅଛି ବାହାର କରିବ ଯାଉନୁ। ଆଉ ଦୁର୍ଯ୍ୟୋଧନ ଗୋଟେ ଚରିତ୍ର ସେ କୃଷ୍ଣଙ୍କ ଦୋଷ ବାହାର କରିବ ନିଜେ ଭଗବାନ କୃଷ୍ଣ ସମସ୍ତ ଆତ୍ମା ବୈକୁଣ୍ଠ ପ୍ରାପ୍ତି କରିଲେ କହିଲେ ହେ ଗାନ୍ଧାରୀ ତମେ ଦିବ୍ୟ ଦୃଷ୍ଟିରେ ଦେଖ ତମର ବଂଶଧରବାନ ସମସ୍ତଙ୍କୁ ମୁକ୍ତି ଦେଉଛି ଦେଖିଲେ ସେମାନଙ୍କ ଆତ୍ମା ବୈକୁଣ୍ଠକୁ ଗତି କରୁଛି କିନ୍ତୁ ଆଉ ସେଠି ବଂଶଧର କିଏ ସେ ବଂଶଧର କହିଲେ ପାଣ୍ଡବ ଆଉ କୌରବ ଇଏ ଏମାନଙ୍କର କୌରବ ପାଣ୍ଡବମାନେ ବି ତ ରହିବେନି ନା ସେ ବି ତ ଯିବେ ତା ପରବର୍ତ୍ତୀ ସମୟରେ ପରୀକ୍ଷିତ ଜନ୍ମ ହେଲେ ଧର୍ମ ଆଚରଣ କଲେ ଏବେ ପରୀକ୍ଷିତ ପିଣ୍ଡ ସାଧ ଏବେ ଦେବା ପାଇଁ ସେଠି ବାଧ୍ୟ କୋଉ କଥା ଏ ତ ଅତି ସହଜିଆ କଥା ଏଟା କ'ଣ ଅଛି ଏଥିରେ କିନ୍ତୁ ପୁରାଣ ଯିଏ ତ ସେ ବଂଶରେ ରହିବ ସେ ପିଣ୍ଡ ଦେବ କ'ଣ ସେଥିରେ କିଛି କଥା ନା କଥା ରହିଲା ଏଠି। ତେବେ ଆଜ୍ଞା ଛଅ ଦିନର ପାଲା କାର୍ଯ୍ୟକ୍ରମ ସର୍ବୋପରି ମୁଁ ଆପଣମାନଙ୍କର ଇଏ ବହୁତ ଅନୁଷ୍ଠାନର କର୍ମକର୍ତ୍ତା ଗ୍ରାମବାସୀ ଆପଣମାନଙ୍କ ପରି ଇଏ ଶ୍ରଦ୍ଧାଳୁ ଆଉ ସମସ୍ତଙ୍କୁ ବଧେଇ ଜଣାଇବି ସର୍ବୋପରି ଆଉ ବଧେଇ ଜଣାଇବି ଆମର ଯେଉଁ କ୍ୟାମେରା ଭାଇମାନେ ଆଜି ଆସିଛନ୍ତି ବିଆର୍ ମୁଭି ମୁଭି ତରଫରୁ ତ ପାଲା ରେକର୍ଡ଼ିଂ ଯେତେବେଳେ ସୋସିଆଲ ମିଡ଼ିଆର ବ୍ୟବସ୍ଥା ନଥିଲା ସେତେବେଳେ ପାଲା ରେକର୍ଡ଼ିଂର ଇଏ ବ୍ୟବସ୍ଥା ନଥିଲା କାରଣ କିଏ କେଉଁଠି ପାଲା କରୁଛି କ'ଣ କରୁଛି କାହା ପାଲାର ପରଫରମାନ୍ସ କ'ଣ ସେଇଟାକୁ ଓଡ଼ିଶାର ଦର୍ଶକମାନେ ଅନୁଭବ କରିପାରୁନଥିଲେ କିନ୍ତୁ ଏବେ ବର୍ତ୍ତମାନ ଯେତେ ଟେକ୍ନୋଲୋଜି ଡେଭଲପ୍ ହେଇଛି ତ ତା ଦ୍ୱାରା ବର୍ତ୍ତମାନ ଏଇଟା ଗୋଟେ ସହଜ ଉପାୟ କିଏ କେଉଁଠି ପାଲା ପରିବେଷଣ କଲା ଗୋଟେ ଜାଗାରେ ବସିକି ଆପଣ ଅଲ୍ ଓଭର ଓଡ଼ିଶାର ସମସ୍ତ ପାଲାକାରମାନଙ୍କୁ ଗୋଟେ ଜାଗାରେ ବସିକି ଦେଖିପାରିବେ ଯାହା ପାଲା ଆପଣଙ୍କୁ ଭଲ ଲାଗିବ ସେ ପାଲାବାଲାଙ୍କୁ ଆପଣ ନିମନ୍ତ୍ରଣ ଦେବେ ମଞ୍ଚକୁ ଆଣିବେ ଯାହା ବି ଗୋଟେ ଭଲ ମାଧ୍ୟମ ଏବଂ ଯେଉଁମାନେ ଭଲ କଳାକାର ଲୁଚିକି ରହିଯାଉଛନ୍ତି ଆସିପାରୁନାହାନ୍ତି ସେମାନେ ମଧ୍ୟ ସୋସିଆଲ ମିଡ଼ିଆକୁ ଆସିଗଲା ପରେ ସେମାନେ ମଧ୍ୟ ସେ ଫୁଲର ବାସ୍ନାଟା ଚତୁର୍ଦ୍ଦିଗକୁ ଯିବ ଏ ବାସ୍ନାକୁ ଚତୁର୍ଦ୍ଦିଗକୁ ବିସ୍ଫାରିତ କରିବା ପାଇଁ ଯେ ପୂର୍ଣ୍ଣ ସହଯୋଗ କରୁଛନ୍ତି ଆମର କ୍ୟାମେରା ଭାଇ ତାଙ୍କୁ ମଧ୍ୟ ମୁଁ ବଧେଇ ଜଣାଉଛି କୃତଜ୍ଞତା ଜଣାଉଛି ସର୍ବୋପରି ସମସ୍ତଙ୍କର କଲ୍ୟାଣ କାମନା କରି ଭଗବତ ବାସୁଦେବଙ୍କ ପୀଠରେ ଆପଣମାନଙ୍କୁ ଅନୁରୋଧ କରୁଛି ନମ୍ରତା ସହିତ ଟିକେ ଶେଷରେ ହରିବୋଲ ଦେବା ପାଇଁ ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ ସର୍ବ ଏକ ସ୍ୱରେ ଆନନ୍ଦ ମନରେ ବିରୋଧର ବାହାରେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କର ତାହାଳି ଦିଅ ଏ ବିଶ୍ୱର ଦୁଃଖ ଯାଉ।
দর্শক বন্ধু আম কার্যক্রম আপনার কেমতি লাগিলা এর মতামত দিন্তু লাইক করতু শেয়ার বি করতু হ সবসক্রাইব করা ভুলতুনি রুচি নমস্কার।